ଜୟ ଜଗନ୍ନାଥ। ଆଜି ଥିଲା ଗୁରୁବାରର ବ୍ଲଗ୍। ତ ଆଜି ମୁଁ ବନେଇଥିଲି ଚକୁଳି ପିଠା, ତା ସହିତ ଚଣା ଡାଲି ଆଳୁ ତରକାରୀ। ପିଲାମାନଙ୍କୁ ଟିଫିନ୍ ଦେଲା ପରେ ମୁଁ ଠାକୁରଙ୍କ ପୂଜା କରିଦେଇଥିଲି। ତ ଗୁରୁବାର ଦିନ ଟିକେ ବହୁତ ଲେଟ୍ ହୁଏ ପୂଜା କଲା ସମୟରେ। ତ ପୂଜା ସରିବା ପରେ ମୁଁ ଏଇଟା ବନେଇଥିଲି ଅରୁଆ ଅନ୍ନ, ଯେଉଁଟାକି ହଳଦୀ ପକା ଅରୁଆ ଅନ୍ନ ମୁଁ ବନାଏ ଗୁରୁବାରରେ। ତା ସହିତ ବନେଇଥିଲି ବଢ଼ିଆ କିନା ଗୋଟେ ଡାଲମା। ତ ଛୁଙ୍କ ଟିକେ ମାରିକି ବଢ଼ିଆ ବନେଇ ଦେଇଥିଲି ସବୁ ପରିବା ପକେଇକି। ତା ସହିତ ପୋଟଳ ଆଳୁ ତରକାରୀ କଷା ବନେଇଥିଲି। ବିନା ପିଆଜ ରସୁଣରେ ସବୁ ଆଇଟମ୍ ହେଇଥିଲା, କାରଣ ପ୍ରାୟ ଆମର ପ୍ରତି ଗୁରୁବାର ସବୁ ବିନା ପିଆଜରେ ରୋଷେଇ। ତ ଏସବୁ ସରିଲା ଭିତରେ ତ ଖରାରେ ମୁଁ ଆଜି କପଡ଼ା ଶୁଖେଇ ଶୁଖେଇ ଦେଇଥିଲି। ତ ବହୁତ କପଡ଼ା ମୋର ଶୁଖି ଯାଇଥିଲା। ତ ମନ ବହୁତ ଖୁସି କପଡ଼ା ଶୁଖିଲା ମାନେ। ଏଇଟା ତ ସବୁ ଲେଡ଼ିଜ୍ ମାନଙ୍କ ପ୍ରୋବ୍ଲେମ୍। କପଡ଼ା ତ ବହୁତ ମାନେ ଟେନସନ୍ କାମ। ତ ତା ଭିତରେ ମୁଁ ଟିକେ ଆସିକି ଏଠି ରେଷ୍ଟ ନେଇକି ପାଣି ପିଇକି ଟିକେ ବସିଥିଲି। ତ ସକାଳୁ ଉଠିଲା ଭିତରେ ବହୁତ କାମ ଥାଏ, ସେତିକି ଭିତରେ ବହୁତ ହାଲିଆ ଲାଗିଯାଏ, 2ଟା 3ଟା ବାଜିଯାଏ। ତ ସେତିକି ଭିତରେ 2:30ରେ ହଜବେଣ୍ଡ ଆସିଥିଲେ। ତ ତାଙ୍କ ପାଇଁ ମୁଁ ଏଠି ଖାଇବାକୁ ବାଢ଼ି ଦେଇଥିଲି। ଯାହା ଯାହା ରୋଷେଇ କରିଥିଲି ସବୁ ବାଢ଼ି ସାରିଲା ପରେ ମୁଁ ମଧ୍ୟ ନିଜ ପାଇଁ ଟିକେ ଆଣି ଦେଇଥିଲି, କାରଣ ସକାଳୁ ତ ଭଲସେ ଖାଇନଥିଲି। ଗୁରୁବାର ଦିନ ମୁଁ ସକାଳୁ ବିସ୍କୁଟ, ଚା ଏମିତି କିଛି ଖାଇକି ରହିଯାଏ। ପିଲାମାନଙ୍କ ପାଇଁ ଟିଫିନ୍ ବନାଏ, କିନ୍ତୁ ମୁଁ ଠିକ୍ସେ ଖାଏନି। ତ ଝିଅ ବି ଆସିଥିଲା, ତାକୁ ମଧ୍ୟ ମୁଁ ଖୁଆଇ ଦେଇଥିଲି। ତ ତାକୁ ଖୁଆଇକି ମୁଁ ଏଇଟା ଆରାମସେ ଖାଇଥିଲି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ବାଏ।